ନମସ୍କାର ଦର୍ଶକ ବନ୍ଧୁ, ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି ବାଦାମ ପକୋଡ଼ା। ବାଦାମ ପକୋଡ଼ା ପାଇଁ ମୁଁ ଏଠି କିଛି ବାଦାମ ନେଇଛି, ବାଦାମଟା ଚୋପା ଛଡ଼େଇ ନେଇ ବାଦାମ ନେଇଛି। ଆଉ ତା ପାଇଁ ସାମଗ୍ରୀ ନେଇଛି ମୁଁ ଏଠି ବେସର ନେଇଛି, ଲଙ୍କା ଜିରା ପାଉଡର ନେଇଛି, ଲୁଣ ନେଇଛି, ଆଉ ଜୁଆଣି ନେଇଛି, ଆଉ ରିଫାଇନ୍ ତେଲ। ଚାଲ ଆଗେ ଗ୍ୟାସ୍କୁ ଅନ୍ କରି ନେଇ ମୁଁ ଆଗେ ବାଦାମ ସବୁକୁ ଭାଜି ନେବି। ଏଠି ଗରମ ଗରମ ହେଇଗଲାଣି, ମୁଁ ଏବେ ବାଦାମକୁ ପକେଇ ନଉଛି। ତାକୁ ଭଲ ଭାବରେ ଭାଜି ନେବେ ବାଦାମକୁ। ଦେଖନ୍ତୁ ଏମିତି ଭଲ ଭାବରେ ଫୁଟୁଛି ବାଦାମ, ତାକୁ ଫୁଟିବା ପାଇଁ ଦେବେ। ଭଲ ଭାବରେ ଫୁଟିଗଲେ ଆପଣ ବାହାର କରିନେବେ। ଦେଖନ୍ତୁ ବାଦାମ ଭଲ ଭାବରେ ହେଇଆସିଲାଣି, ଏବେ ତାକୁ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ ଏବେ ମୁଁ ତେଲକୁ ଗରମ କରିନେଉଛି, ତେଲ ଗରମ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଏଠି କିଛି ବେସନ ମୁଁ ଦେଇଦେଲିଣି, ଆଉ ଆଥିରେ ଦେଖନ୍ତୁ ଗୋଟେ ଚାମଚ ଲଙ୍କା ଆଉ ଜିରା ପାଉଡର, ହାଫ୍ ସ୍ପୁନ୍ ଲୁଣ ସ୍ୱାଦ ଅନୁସାରେ ଆପଣ ଆପଣ ନେବେ, ଜୁଆଣି ହାଫ୍ ସ୍ପୁନ୍। ଭଲ ଭାବରେ ମୁଁ ଆକୁ ଗୋଳେଇ ନେଉଛି, ତାପରେ ବାଦାମ ପକେଇ ଗୋଳେଇ ନେବେ। ବାଦାମ ଆଉ ବେସନକୁ ଭଲ ଭାବରେ ଏମିତି ଗୋଳେଇ ନେବେ। କିଛି ୟା ଦ୍ୱାରା ଅଳ୍ପ କିଛି ୱାଟର ଆଡ୍ କରିବେ, ତାକୁ ଗୋଳେଇ ନେବେ। ଦେଖନ୍ତୁ ଏମିତି ଶୁଖିଲା କରି ହିଁ ତାକୁ ଗୋଳେଇ ନେବେ। ଦେଖନ୍ତୁ ଆମର ତେଲ ଏଠି ଗରମ ହେଇଗଲାଣି, ମୁଁ ଗୋଟେ ଗୋଟେ କରି ପକେଇ ନେଉଛି। ଦେଖନ୍ତୁ ଏହିପରି ଭାବେ ମୁଁ ସବୁ ଏଗୁଡ଼ାକ ସବୁ ପକେଇ ନେଲି। ଗୋଟେ ମିନିଟ ଧରି ଭାଜି ନେବେ। ଦେଖନ୍ତୁ ହେଇନି, ଆଉ କିଛି ସବୁ ବସିବ। ଦେଖନ୍ତୁ ଇଏ ହେଇ ଆସିଲାଣି, ଆମେ ଏବେ ତାକୁ ବାହାର କରିନେବା। ଆଉ ସବୁ ସାମଗ୍ରୀ ଏମିତି ଗୋଟେ ଗୋଟେ କରି ପକେଇ ନେବା। ଦେଖନ୍ତୁ ଏଠି ବାଦାମ ପକୋଡ଼ା ଆମର ହେଇଆସିଲାଣି, ଏବେ ତାକୁ ବାହାର କରି ନେଉଛି। ଦେଖନ୍ତୁ ଆମର ବାଦାମ ପକୋଡ଼ା ରେସିପି ଏଠି ମୁଁ ସର୍ଭ କରିନେଲି। ଦେଖନ୍ତୁ ମୁଁ ଏଠି ଦୁଇ ଟାଇପ୍ର କଲି, ଫାର୍ଷ୍ଟ ଅଳ୍ପ ପାଣିରେ ମୁଁ କରିଥିଲି ବାଦାମ ପକୋଡ଼ା, ତାପରେ କିଛି ପାଣି ଦେଇ ମୁଁ ଏମିତି ହିଁ ଟ୍ରାଏ କଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ନିଶ୍ଚୟ ଖାଇବେ, ବହୁତ ଭଲ ଲାଗିବ। ଥରେ ଖାଇଲେ ପାଟିରୁ କେବେ ବି ଛାଡ଼ିବେନି, ମୁଁ କହିବେ ଯେ ପ୍ରତ୍ୟେକ ଦିନ ଏଇଭଳି ମୋତେ ରେସିପି ମୁଁ ଖାଇବାକୁ ମିଳନ୍ତା କି। ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ ଆପଣଙ୍କ ପାଇଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ନମସ୍କାର।